ବ୍ରହ୍ମପୁର ମହାନଗରର ଫାଷ୍ଟ ଗେଟ୍ ନିକଟସ୍ଥ 132 କେବି ଲାଇନ୍ କଲୋନୀ ବିଦ୍ୟାଳୟରେ ପୋଷକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷକ ମଳୟ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ CRCC ଜୟସେନ ପ୍ରଧାନ ମୁଖ୍ୟ ଅତିଥି ଏବଂ ସମାଜସେବୀ ଅନିଲ କୁମାର ଚୌଧୁରୀ ଅତିଥି ଭାବେ ଯୋଗ ଦେଇ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ କର୍ତ୍ତବ୍ୟ ଓ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସୂଚାଇଥିଲେ। ବେସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମକକ୍ଷ କରିବା ପାଇଁ ସରକାର ମଧ୍ୟାହ୍ନ ଭୋଜନ, ମାଗଣା ପୁସ୍ତକଠାରୁ ଆରମ୍ଭ କରି ପୋଷାକ ଏବଂ ବୁଟ୍ ଓ ସକ୍ସ ସହ ବିଭିନ୍ନ ଯୋଜନାମାନ ପ୍ରଣୟନ କରିଛନ୍ତି। ଏଣୁ ଏହାର ସୁବିଧା ନେଇ ଭଲ ପାଠ ପଢ଼ି ବଡ଼ ମଣିଷ ହୁଅ ବୋଲି ଅତିଥିମାନେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ନିବେଦନ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଭାରତୀ ପ୍ରଧାନ ସଭାକୁ ପରିଚାଳନା କରିଥିଲେ ଓ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ ଓ ଶିକ୍ଷକ ଉଷାରାଣୀ ପଟ୍ଟନାୟକ, ରାମଚନ୍ଦ୍ର ଦାସ, ଅଜିତ କୁମାର ମହାରଣା ଓ ହେଲ୍ପର ଭାଗ୍ୟ ସାହୁ, ଜଚ୍ଛନା ନାୟକଙ୍କ ସହ CMC ସଭାପତି କୃଷ୍ଣଚନ୍ଦ୍ର ସେଠୀ, ସନ୍ତୋଷ କୁମାର ପାଢ଼ୀ, ମମତା ବେହେରା ଉପସ୍ଥିତ ରହି ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ଗୀତ ଗାଇ ସମସ୍ତ ଅତିଥି ଓ ଅଭିଭାବକ ମନ ମୋହିଥିଲେ। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଯାଏଁ ଅଧ୍ୟୟନରତ 194 ପିଲାକୁ ପୋଷାକ ଓ ବୁଟ୍ ସକ୍ସ ବଣ୍ଟନ କରାଯାଇଥିଲା। ବ୍ରହ୍ମପୁରରୁ ରବି କୁମାର ଶର୍ମାଙ୍କ ରିପୋର୍ଟ, ଉତ୍କଳ ଖବର।